हाय दोस्त मु कुणाल आपण देखते ओडिया यूट्यूब लाइव। आज आम देखिए जो 1500 टंकार जो बालांस पकाउते गोटे वर्ष ପାଇଁ ସେ ବାଲାନ୍ସ ବାଲା କେମିତି ଠକେଇ ଦେଇଛି ସେ ୱେବସାଇଟ୍ ଏବେ ବନ୍ଦ ଅଛି। ଦେଖିବା ଯେଉଁମାନେ 1500 ଟଙ୍କା ବାଲାନ୍ସ ପକାଇଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ଭାଇ ପକାଇବାକୁ ଚାହୁଁଛନ୍ତି ସେମାନେ ପକାନ୍ତୁ ନାହିଁ, ଫାଷ୍ଟ ଭିଡ଼ିଓଟି ଦେଖନ୍ତୁ ତାପରେ ପକାଇବେ। ୱେବସାଇଟ୍ ଏଇଟା ରହୁଛି, ତାର ରିଚାର୍ଜ କରିବା ୱେବସାଇଟ୍ ହେଉଛି ଶୁଭମ। ଦେଖନ୍ତୁ ୱେବସାଇଟ୍ ଖୋଲୁନି। ଦେଖନ୍ତୁ ଏଇଟା ତାର ଫେସବୁକ୍ ଆଇଡ଼ି ଅଛି। ଫେସବୁକ୍ ଆଇଡ଼ିରେ ଦେଖନ୍ତୁ ମୋବାଇଲ୍ ନମ୍ବର ତାର ଦିଆହେଇଛି। ମୋବାଇଲ୍ ନମ୍ବରଟି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ତାର ଏଇ ଯେଉଁ ମୋବାଇଲ୍ ନମ୍ବରଟି ରହିଛି, ଏ ମୋବାଇଲ୍ ନମ୍ବର ଯେତେବେଳେ ବି ଲଗେଇବ ସୁଇଚ୍ ଅଫ୍ ଦେଖେଇବ, ନହେଲେ ବିଜି ଦେଖେଇବ। ତା ଫେସବୁକ୍ ସାଇଟ୍ଟି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ତା ଫେସବୁକ୍ ସାଇଟ୍ ଦେଖୁଥିଲି, ମାନେ ଲୋକମାନେ ଖାଲି ମାନେ ଫେସବୁକ୍ରେ କମେଣ୍ଟରେ ତାର ଏମିତି ଗାଳି ଦେଉଛନ୍ତି, ମୁଣ୍ଡ ଖରାପ ଗାଳି ଦେଉଛନ୍ତି କମେଣ୍ଟରେ। କାହିଁକିନା ଫେକ୍ ଆଇଡ଼ି ସିଏ। ଦେଖନ୍ତୁ ଏଠି ବି ତା ମୋବାଇଲ୍ ନମ୍ବର ଆଉ ଗୋଟେ ମୋବାଇଲ୍ ନମ୍ବର ଦେଇଛି। ଏ ମୋବାଇଲ୍ ନମ୍ବରଟି ତାର ବ୍ଲକ୍ ଅଛି। ମୋବାଇଲ୍ ନମ୍ବର ତାର ଲକ୍ ଅଛି। ଦେଖନ୍ତୁ ଏଇ ଯେଉଁ ଅପଲୋଡ଼ ଦେଖନ୍ତୁ, ୟାର ଲାଷ୍ଟ ଅପଲୋଡ଼ କରିଛି, ଫଟୋ ଅପଲୋଡ଼ ଲାଷ୍ଟ କରିଛି ଡିସେମ୍ବର 13, 2020। ଡିସେମ୍ବର 13, 2020ରୁ ସେ ସାଇଟ୍ ତ ଏବେ ଜାନୁଆରୀରେ ବ୍ଲକ୍ କରିଛି, କିନ୍ତୁ ତା ଫେସବୁକ୍ ଆଇଡ଼ି ବ୍ଲକ୍ କରିଛି ଡିସେମ୍ବର 2020। ଏଇ ଦେଖନ୍ତୁ ଏଇଠି ଗୋଟେ ଭାଇ ଆମର କମେଣ୍ଟ କରିଛନ୍ତି, ଦେଖନ୍ତୁ ଜୁମ୍ କରିକି ଆପଣଙ୍କୁ। ଏ ଦେଖନ୍ତୁ ଏ ସବୁ ତା ସାଇଟ୍ ଅଛି। ଦେଖନ୍ତୁ ଏଇଟା ଫେସବୁକ୍ ଇଏ। ଦେଖନ୍ତୁ ଏଠି 12ଟା କମେଣ୍ଟ ଅଛି। ଦେଖନ୍ତୁ ସବୁ କମେଣ୍ଟ ଦେଖନ୍ତୁ। ଦେଖନ୍ତୁ ଏଇ ଯେଉଁ ଭାଇଙ୍କର 2 ମାସ ହେଲା ରିଚାର୍ଜ କରିଥିଲେ ସେମାନଙ୍କର ବନ୍ଦ ଅଛି। ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ତାର ରିପ୍ଲାଏ ଦେଖନ୍ତୁ ଜଣେ ଦେଇଛନ୍ତି। ଦେଖନ୍ତୁ ରିପ୍ଲାଏରେ ବି ଗାଳି ଦେଉଛନ୍ତି। ଦେଖନ୍ତୁ ତାଙ୍କୁ ଆଉ ଦେଖାଉଛି ଆହୁରି ସବୁ ଇଏ ଯାହା ବି ତାଙ୍କର ଅଛି। ଦେଖନ୍ତୁ ଏଇଟା ଗୋଟେ ରିପ୍ଲାଏ ଦେଇଛନ୍ତି ଏଇଟା। ଦେଖନ୍ତୁ ଇଏ ବି ଲେଖିଛନ୍ତି ଫେକ୍। ଇଏ ବି ଦେଖନ୍ତୁ ଏଠି ଗୋଟେ ଲେଖା ଦେଇଛନ୍ତି। ଦେଖନ୍ତୁ ବହୁତ ସାରା କମେଣ୍ଟ ତାଙ୍କର ଆସିଛି ଯେ ତାଙ୍କର ବାଲାନ୍ସ ସରିଗଲାନି, ସେମାନେ ଏପର୍ଯ୍ୟନ୍ତ କିଛି ରିପ୍ଲାଏ କରୁନାହାନ୍ତି। ଯାହା କମେଣ୍ଟ କଲାବେଳକୁ ରିପ୍ଲାଏ କରୁନାହାନ୍ତି। ତାଙ୍କୁ ଯଦି କିଛି ବି ଯେଉଁ ଇଏ କରାଯାଏ, ଟ୍ୱିଟର୍ କଲେ ବି କିଛି କରୁନାହାନ୍ତି। ତାଙ୍କୁ ମେଲ୍ କଲେ ବି କିଛି ରିପ୍ଲାଏ ଦେଉନାହାନ୍ତି। ଫୋନ୍ କଲେ ଫୋନ୍ ଲାଗୁନି। ଏ ଲୋକଟିର 10 ଦିନ ହେଇଛି ବନ୍ଦ ହେଇଯାଇଛି। ଦେଖନ୍ତୁ ବହୁତ ସାରା କମେଣ୍ଟ ଅଛି। ଦେଖନ୍ତୁ ଏଇ ଯେଉଁ ଭିଡ଼ିଓ ଦିଆହେଇଛି, ଏ ଭିଡ଼ିଓ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି। ଦେଖନ୍ତୁ ଏଇ ଯେଉଁ ନମ୍ବର କୌଣସି ନମ୍ବର ବି ତାଙ୍କର ଲାଗୁନି, କୌଣସି ନମ୍ବର ତାଙ୍କର ଲାଗୁନି। ଦେଖନ୍ତୁ ଏଠି ବି ଗୋଟେ ନମ୍ବର ଦିଆହେଇଛି। ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଅପଲୋଡ଼ କଲେ ତାଙ୍କୁ କମେଣ୍ଟ କଲେ ବି କମେଣ୍ଟ ସେକ୍ସନରେ କିଛି କହୁନାହାନ୍ତି। ଦେଖିପାରୁଛନ୍ତି ତାଙ୍କର ବହୁତ ସାରା ଇଏ ଅଛି, କିନ୍ତୁ କିଛି କହୁନାହାନ୍ତି। ମୁଁ ତାଙ୍କୁ ଅଲଗା ୱେବସାଇଟ୍ କି ନେଉଛି। ଏଇଟା ଗୋଟେ ଶୁଭମ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ତାଙ୍କର ଭିଡ଼ିଓ ଅଛି। ତାଙ୍କୁ କମେଣ୍ଟ କଲାବେଳକୁ କମେଣ୍ଟ ସେକ୍ସନରେ କିଛି ବି କହୁନାହାନ୍ତି। ତାଙ୍କରି ନାଁରେ ଦେଖନ୍ତୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଚାହିଁଲେ ଭିଡ଼ିଓ
ଆପଣ ଚାହିଁଲେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ତାକୁ ଦେଖିପାରିବେ। ଦେଖନ୍ତୁ ଏଇ ଯେତିକି ଆପ୍ଲିକେସନ୍ ଅଛି, କୌଣସି ଆପ୍ଲିକେସନ୍ ରିଚାର୍ଜ ଆପ୍ଲିକେସନ୍ ଖୋଲୁନି, ଆଉ ସବୁ ଆପ୍ଲିକେସନ୍ ତାର ଖୋଲି ଯାଉଛି। ଦେଖନ୍ତୁ ପବ୍ଲିକ୍ ଇଏ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଗୋଟେ କରିକି। ଭାଇମାନେ ଦୟା କରିକି ଯେଉଁମାନେ ଭାବୁଛନ୍ତି 1500 ଟଙ୍କା ପକାଇବା ପାଇଁ, ସେମାନେ ପକାନ୍ତୁ ନାହିଁ। ଯେଉଁମାନେ ପକାଇଛନ୍ତି ସେମାନେ ଭୁଲି ଯାଆନ୍ତୁ ଆଉ ଇଏ ରିଚାର୍ଜ ହେବ ବୋଲି, କାରଣ ସେ କମ୍ପାନୀ ନାଁରେ ଅଲରେଡ଼ି କେସ୍ ହେଇସାରିଛି। ଆଉ ଅନ୍ୟ ସବୁ ସାଇଟ୍ ଖୋଲୁଛି, କିନ୍ତୁ ରିଚାର୍ଜ ସାଇଟ୍ କେବେ ହିଁ ଖୋଲୁନି। କେବଳ ଟଙ୍କା ନେବା ସାଇଟ୍ ତାର ଖୋଲୁଛି। ଏ ଦେଖନ୍ତୁ ଏ ଲେଖା ହେଇଛି, ଏ ଯେଉଁ ଆଇଡ଼ି ଅଛି ଦେଖନ୍ତୁ ଟୋଟାଲି ଫେକ୍ ଅଛି। ଏ ଖାଲି ତା ୱେବସାଇଟ୍ ଖାଲି ଚଲେଇବା ପାଇଁ ରଖିଛି। ଯେଉଁମାନେ ନୂଆ ଗ୍ରାହକ ଅଛନ୍ତି ସେମାନେ ଭାଇ କଦାପି ପକାନ୍ତୁ ନାହିଁ, କାରଣ ତା ମୋବାଇଲ୍ ନମ୍ବର ଲଗେଇଲେ ହିଁ ଲାଗୁନି। ତ ଆପଣ କ'ଣ କରିପାରିବେ? କିଛି କରିପାରିବେନି। ଦେଖନ୍ତୁ ପୁରା ଫେକ୍ ଆଇଡ଼ି ଅଛି। ଠିକ୍ ଅଛି, ଏଇ ଫେକ୍ ଆଇଡ଼ିରେ ଜମା ରିଚାର୍ଜ କରନ୍ତୁ ନାହିଁ। ଯଦି କରୁଛନ୍ତି ହଇରାଣ ବହୁତ ହେଇଯିବେ, କାରଣ କମ୍ପାନୀ ବାଲାକୁ କଲ୍ କଲେ କମ୍ପାନୀ ବାଲା ବି କିଛି ରେସ୍ପନ୍ସ ଦେଉନାହାନ୍ତି। କହୁଛନ୍ତି ଆପଣଙ୍କୁ ଆମେ କହିଥିଲୁ କି ପକାଇବା ପାଇଁ, ଆମେ ତ ନିଜ ଆପ୍ଲିକେସନ୍ ଅଛି। ତମେ ଯଦି ନିଜ ଏୟାରଟେଲ୍ ହଉ କି ଯେଉଁ ଆଇଡ଼ିଆ ହଉ ଜିଓ ହଉ, ସେମାନେ କହୁଛନ୍ତି ଆମ କମ୍ପାନୀ ଆପ୍ଲିକେସନ୍ ଯଦି ପକାଇଛ ଆମକୁ କୁହ, କି ଆମ ଡେମୋ ସିମ୍ରେ ପକାଇଛ ଯଦି ଆମକୁ କୁହ, ଆମ କଷ୍ଟମର୍ କେୟାର ଯଦି ପକାଇଛ ତାହେଲେ ଆମକୁ କୁହ, ଆମେ ସେଥିରେ କିଛି ସଲ୍ୟୁସନ୍ କରିପାରିବୁ। ତମେ କେଉଁ ଫେକ୍ ଆଇଡ଼ିରେ କରିବ, କେଉଁଥିରେ କରିବ, ସେଥିରେ ଆମେ ପକାଇଲେ ଆମେ କିଛି ସେଥିରେ କରିପାରିବୁ ନାହିଁ। ଯଦି ଆମ ଦ୍ୱାରା କିଛି ରିଚାର୍ଜ କରିଛ, ଆମ ଦ୍ୱାରା କିଛି ଭୁଲ ଅଛି ତାହେଲେ କର, କୁହ, ଆମେ କିଛି ହେଲ୍ପ କରିପାରିବୁ। ଆମେ ଆପଣଙ୍କୁ କୌଣସି କହିନୁ ଯେ କୌଣସି ଅଦର ଆପ୍ଲିକେସନରେ ପକାଅ ବୋଲି। ସେମାନେ ଡାଇରେକ୍ଟ ଏଇ କଥା କହୁଛନ୍ତି, ଆମେ ଆପଣଙ୍କୁ କହିନୁ କେଉଁ ଅଦର ଆପ୍ଲିକେସନରେ ବାଲାନ୍ସ ପକାଅ ବୋଲି। ଯଦି ତୁମେ ଅଦର ଆପ୍ଲିକେସନରେ ପକାଉଛ ତାହେଲେ ଆମକୁ ପଚାରିକି ପକାଇଥିଲ କି? ଏବେ ଅସୁବିଧା ହେଲା ବୋଲି ଆମକୁ କହୁଛ, ସୁବିଧା ବେଳେ ଆମକୁ ପଚାରିଥିଲେ କି? ସେଇ କଥା ନେଇ କହୁଛନ୍ତି। ଭାଇମାନେ କେହି ଇଏ ରିଚାର୍ଜ କରନ୍ତୁ ନାହିଁ, ଆଉ ଯେଉଁମାନେ କରିଯାଇଛନ୍ତି ସେମାନେ ଭୁଲି ଯାଆନ୍ତୁ। ଠିକ୍ ଅଛି, ଫେର ଦେଖିବା ଅନ୍ୟ ଏକ ଏଇଭଳି ଭିଡ଼ିଓରେ।